ନମସ୍କାର, ଓଡ଼ି ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ ରଶ୍ମି। ଆଜିକାର ଖବରରେ ରହିଛି, କରୋନାକୁ ନେଇ ଚିନ୍ତାରେ ସାରା ବିଶ୍ୱ। ଏହାକୁ କିପରି ପ୍ରତିହତ କରିହେବ ସେଥିପାଇଁ ବେଶୀ ଚିନ୍ତିତ କେନ୍ଦ୍ର ସରକାର ଓ ରାଜ୍ୟ ସରକାର। ଆଖିରୁ ହଜିଛି ନିଦ, ଭଗବାନଙ୍କ ମନ୍ଦିରରେ ପଡ଼ିଛି ତାଲା। ଚୀନ୍ର ଉହାନ ସହରରୁ ସୃଷ୍ଟି ଏହି ରୋଗ ପାଇଁ ହାହାକାର ସାରା ବିଶ୍ୱ। ଲକ୍ଡାଉନ୍ ନିର୍ଦ୍ଦେଶ ସରକାରଙ୍କ ପକ୍ଷରୁ ଜାରି କରାଯାଇଛି। କଳକାରଖାନା ବନ୍ଦ ରହିଛି। ସରକାରଙ୍କ ପକ୍ଷରୁ ରାଜ୍ୟବାସୀଙ୍କ ହିତ ପାଇଁ ବିଭିନ୍ନ ଯୋଜନାରେ ସହାୟତା ଯୋଗାଇ ଦେବାକୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି। କିଛି ସମାଜସେବୀ ରାସ୍ତାଘାଟରେ ମାନସିକ ବିକାରଗ୍ରସ୍ତମାନଙ୍କ ପାଇଁ ସୁସ୍ୱାଦ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି ତ ଆଉ କିଏ ପଶୁପକ୍ଷୀଙ୍କୁ ଖାଦ୍ୟ ଦେଉଛନ୍ତି। ଏଭଳି ପରିସ୍ଥିତିରେ ଦ୍ୱିତୀୟ ବୃହତ୍ତମ ବନ୍ଦର ପାରାଦୀପ ସୁନସାନ ନିରପଦ୍ରଷ୍ଟା ମାନବ, ଯେଉଁଠି ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ମାଲ ବହନ କରୁଥିଲେ ସେଠି ଏକ ପ୍ରକାର ଚକବନ୍ଦ ହୋଇଯାଇଛି। ପାରାଦୀପର ବିଜୁ ମଇଦାନରେ ଥିବା ସମୁଦ୍ରକୂଳ ପୁରା ଖାଁ ଖାଁ। ରାସ୍ତାରେ ଘୋଡ଼ା ଭଳି ନିରୀହ ଜୀବଟି ଖାଇବାକୁ ନ ପାଇ ଏଣେ ତେଣେ ବୁଲୁଥିବା ଦେଖିବାକୁ ମିଳିଥିଲେ ବି ଏମାନଙ୍କ କଥା କିଏ ବୁଝିବ। କରୋନା ପ୍ରଭାବରେ ମାନବ ଜାତି ନୁହେଁ, ଏଥିରେ ପଶୁପକ୍ଷୀ ମଧ୍ୟ ନାନାଦି ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ୁଛି। କିନ୍ତୁ ଆମକୁ ସଚେତନ ହେବା ନିହାତି ଆବଶ୍ୟକ, ଆମ ଭବିଷ୍ୟତ ଆମ ହାତରେ। ଏଣୁ ସରକାରଙ୍କ ଏଭଳି ପଦକ୍ଷେପକୁ ସମସ୍ତ ଜନତା ଜନାର୍ଦ୍ଦନ ପାଳନ କରିବା ଆମମାନଙ୍କ ପାଇଁ କର୍ତ୍ତବ୍ୟ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଜଗତସିଂହପୁରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡ଼ି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ଶେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।